ନିର୍ବାଚନ ପରାଜୟ ପରେ କଂଗ୍ରେସର କାଦୁଅ ଫିଙ୍ଗା ପର୍ବ। ମୁକିମ ଓ ଚିରଞ୍ଜୀବୀଙ୍କୁ ଦାୟୀ କଲା ଝାରସୁଗୁଡ଼ା କଂଗ୍ରେସ। ସ୍ୱର ମିଳାଇଲେ ସାଲୁଜା, ଭୁବନେଶ୍ୱରରୁ ଆଟାକ୍, ଝାରସୁଗୁଡ଼ାରେ ଇମ୍ପାକ୍ଟ। ଆମ ଦଳରେ ଗୋଟେ ରୋଗ ଅଛି, ଡିଏପିସିସି ପ୍ରେସିଡେଣ୍ଟ ହେଇଯିବ, ସିଏ ଆଉ କାହାକୁ ପଚାରିବନି। ଯେଭଳି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କଲେ ସେଇଟା ଆଦୌ ଗ୍ରହଣୀୟ ନୁହେଁ, ଏବଂ ବିଶେଷ କରି କେତେବେଳେ ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟର କାରଣ ଖୋଜାବା ପୂର୍ବରୁ ରାଜ୍ୟ କଂଗ୍ରେସରେ ଆରମ୍ଭ ହେଲା ପୁଣି ତୁତୁ ମେମେ। ମାରାଥନ ପ୍ରଚାର ପରେ ବି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ମିଳିବା ପାଇଁ ବିଧାୟକ ମହମ୍ମଦ ମୋକିମ ଓ କଂଗ୍ରେସ ନେତା ରଞ୍ଜିତ ବିଶ୍ୱାଳଙ୍କୁ ଦାୟୀ କରିଛି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। ଉପନିର୍ବାଚନର ଦୁଇ ଦିନ ପୂର୍ବରୁ ରାଜଧାନୀରେ ବୈଠକ କରି ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ କଂଗ୍ରେସ ଭୋଟ କମିଲା ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଓ ପରାଜିତ ପ୍ରାର୍ଥୀ ତରୁଣ ପାଣ୍ଡେ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି, କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଇଟା ହେଲା ବି ଲୋକଙ୍କ ମନକୁ ଛୁଇଁ ପାରିଲୁନି। କୌଣସି ଜାଗାରେ ଆମର ଭୁଲ ରହିଛି ତ ଆମେ ସେଇଟା ତର୍ଜମା କରିକି ଆମର ଭିତରେ ଆଲୋଚନା କରି ସେଇଟା ଆମେ ଆଗକୁ ଆମେ ତାକୁ ସୁଧାରିବୁ ବୋଲି ଆଶା କରୁଛୁ। ଯାହାର କି ବସନ୍ତ ଯୋଡ଼ି ରାଜନୀତିର ସୁବର୍ଣ୍ଣ ଯୁଗ ବିଷୟରେ ଆଲୋଚନା ଚକ୍ର ଆଳରେ ଗତ 8 ତାରିଖରେ ଏକାଠି ହୋଇଥିଲେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ। ଦଳର ପୁରୁଣା ରୋଗ ଚିହ୍ନାଇ ଜଣେ ସଭାପତି ହୋଇଗଲେ ଅନ୍ୟ ନେତାଙ୍କୁ ଆଉ ପଚାରେ ନାହିଁ ବୋଲି କହିବା ସହ ଅଳ୍ପ ବିଧାୟକରେ ଏକାଧିକ ମୁଖ୍ୟମନ୍ତ୍ରୀ ଆଶାୟୀ ଥିବା କହିଥିଲେ ଚିରଞ୍ଜୀବ। କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ, ବାଇ ଇଲେକ୍ସନ ହବ, ହଁ ଲଢ଼ିବା କଥା, କ୍ୟାଣ୍ଡିଡେଟ ଦେଇକି ଲଢୁଛୁ। ସେପଟେ ଦଳର ଏଭଳି ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିବା ବେଳେ ପରୋକ୍ଷରେ କଟାକ୍ଷ କରିଛନ୍ତି ସୁର। ସେପଟେ ଉଭୟ ନେତାଙ୍କ ମନ୍ତବ୍ୟକୁ ନେଇ ହାଇକମାଣ୍ଡକୁ ଅବଗତ କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସରେ ଲୋକମାନେ 20-20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ଏ ସବୁ କଥା କହିଲା ବେଳେ ଅସଜଡ଼ା କଂଗ୍ରେସ କହିଲା ବେଳେ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ବହୁତ ଜୋର ପ୍ରଭାବ ପଡ଼ିଛି। ଏହା ଉପରେ ଆକ୍ସନ ହେବା ଦରକାର ଏବଂ ଭବିଷ୍ୟତରେ ଏଭଳିଆ ଯେମିତି ସିନିୟର ଲିଡରମାନେ ଆଟଲିଷ୍ଟ ଏଇଭଳିଆ ଭୁଲ କରିବେନି। ସେଇ ଟାଇମରେ ଆମେ ଉଦୁଦିଆ ଖରାରେ ସରତ ପଟ୍ଟନାୟକ, ମୁଁ ୟାସୋର ଯୁବକ ଛାତ୍ରକଣ ସଭାପତି, ମହିଳାକଣ ପରିଡ଼ା ଖରାରେ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ, ଏପଟେ କୁହାହେଉଛି ତୁମକୁ କ୍ୟାଣ୍ଡିଡେଟ୍ ମିଳିବେନି, ସେ ଶସ୍ତା ଲୋକଙ୍କୁ ଆଉ ନୋଟିସ୍ କରିଦେବେ, ଆମେ ଶସ୍ତା ଲୋକ ଛୋଟିଆ ଲୋକଟିଏ। ହାଇକମାଣ୍ଡ ସେସବୁ ଅବଗତ ଅଛନ୍ତି ଏବଂ ସମୀକ୍ଷା ପରେ ମୁଁ ଆପଣମାନଙ୍କୁ ଜଣାଇ ଦେବା। ଗୋଷ୍ଠୀ କନ୍ଦଳ ନେତାଙ୍କ ବୟାନବାଜି ଯୋଗୁଁ ରାଜ୍ୟରେ ଏବେ 3 ନମ୍ବର ଦଳକୁ ଚାଲି ଆସିଲାଣି କଂଗ୍ରେସ। ବିଶୃଙ୍ଖଳିତ ନେତାଙ୍କୁ ଅନେକ ଥର ନୋଟିସ୍ କରାଯାଇ ହାଇକମାଣ୍ଡକୁ ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନଜିର ରହିଛି। ଏବେ ମୁକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ ଆକ୍ସନ ହେଉଛି ନା ଆପୋଷ ବୁଝାମଣା କରାଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।